ନମସ୍କାର, ମୁଁ ମନୋରଞ୍ଜନ। ଆପଣ ଯଦି କୋଣାର୍କ ମନ୍ଦିର ଦେଖିନାହାନ୍ତି ତାହେଲେ ଆମ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଦେଖିପାରିବେ। ଏବେ ମୁଁ ଆପଣଙ୍କୁ ଆଜି ଚନ୍ଦ୍ରଭାଗା ବୁଲେଇ ନେଇଯିବି, ଯାହାକି କୋଣାର୍କରୁ 4 କିଲୋମିଟର ଦୂରରେ ରହୁଛି। ତେଣୁ କୋଣାର୍କ ବୁଲିବା ସହିତ ଆପଣ ଚନ୍ଦ୍ରଭାଗାର ବି ମଜା ନେଇପାରିବେ। ଚାଲନ୍ତୁ ତାହେଲେ ସେହି ଚନ୍ଦ୍ରଭାଗାକୁ ଯିବା ଆଉ ଦେଖିବା। ଟିକିଏ ଆଗକୁ ଆସିଲେ ଏକ ମେନ୍ ରୋଡ଼୍ ପଡ଼ିବ, ସେହି ମେନ୍ ରୋଡ଼୍ରୁ ଆପଣ ଅଟୋ ଯୋଗେ ନହେଲେ କାର୍ରେ ଆପଣ ରିଜର୍ଭ କରିକି ଯାଇପାରିବେ। ଆମେ ଅଟୋକୁ ଅପେକ୍ଷା କରିଛୁ, ଅଟୋ ଆସିଲେ ଆମେ ଯିବୁ। କୋଣାର୍କରୁ ଆସିଲି, ସେଥିରେ ଆମର ଅଟୋ ମିଳିଲା ନାହିଁ, ବହୁତ ହି ସମୟ ଲାଗିଲା। ତେଣୁ ମୁଁ ଜଣେ ଭାଇଙ୍କୁ କହିଲା ପରେ ସେ ଲିଫ୍ଟ ଦେଲେ, ଆଉ ସେହି ଲିଫ୍ଟ ସାହାଯ୍ୟରେ ମୁଁ ଯାଉଛି ଚନ୍ଦ୍ରଭାଗାକୁ। ଏବେ ସେହି ଚନ୍ଦ୍ରଭାଗା ପହଞ୍ଚିଗଲି। ପଛପଟେ ବିଜୁ ବାବୁଙ୍କର ମୂର୍ତ୍ତି ରହିଛି, ଠିକ୍ ତା ସାଇଡ଼୍ରେ ରହୁଛି ଆମର ବିଚ୍ ରହୁଛି, ସେପଟେ ଆମେ ବିଚ୍ ଦେଖିବା। ଆଉ ବିଚ୍ ଭିତରକୁ ଯାଉଛନ୍ତି ତାହେଲେ ପଲିଥିନ୍ ଜମା ବି ନେଇପାରିବେନି, ପୁରା ବ୍ୟାନ୍ ଅଛି। ଆପଣ ଦେଖିପାରୁଛନ୍ତି ମୋ ପାଖକୁ ପହଞ୍ଚି ଆସିଲିଣି, ଆଉ ଟିକିଏ ରହିଛି ଡଙ୍ଗା ଜାହାଜ ସବୁ ଲାଗି ପାଖରେ ଦେଖାଯାଉଛନ୍ତି। ଚନ୍ଦ୍ରଭାଗାର ବିଶେଷ ଆକର୍ଷଣ ହେଉଛି ଆପଣ ବୋଟ୍ ସାହାଯ୍ୟରେ ଟିକେଟ୍ ଏଣ୍ଟ୍ରି କରି ସମୁଦ୍ର ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ। ଆଉ ମଧ୍ୟ 3-ଚକିଆ ଏଥିରେ ଗୋଟେ ବାଇକ୍ ରହିଛି, ତା ମଧ୍ୟ ଆପଣ ଚଲାଇ ପାରିବେ। ତା ମଧ୍ୟ ଆମେ ଦେଖିବା, ଯଦି ହେବ ତ ଟ୍ରାଏ ହେବ ତ ମୁଁ ମଧ୍ୟ ଚଲାଇବି ଆଉ ଦେଖିବି। ମଧ୍ୟ ଆପଣ ସମୁଦ୍ର କୂଳରେ ଯେଉଁ 4-ଚକିଆ ବାଇକ୍ ଦେଖୁଛନ୍ତି ସେ ମଧ୍ୟ ଆପଣ ଚଲାଇ ପାରିବେ। 2 ଜଣଙ୍କୁ 150 ଟଙ୍କା, ଆଉ ଜଣେ ଯଦି ଆପଣ ଚଲାଇବେ ତାହେଲେ 100 ଟଙ୍କା ଦେବାକୁ ପଡ଼ିବ। ଏହି ବାଇକ୍ଟି ଆପଣ ଆରାମସେ ଚଲାଇ ପାରିବେ, ଯେମିତିକି ସ୍କୁଟି ଆପଣ ମୁଡ଼ିଲେ ଯେମିତି ଚାଲୁଛି, ଇଏ ମଧ୍ୟ ସେମିତି। ଏହି ବାଇକ୍ ଆପଣ ଯେମିତି ସ୍କୁଟିରେ ମୁଡ଼ିବେ ଇଏ ମଧ୍ୟ ସେମିତି ମୁଡ଼ିଲେ ଚାଲିବ। ନିହାତି ଭାବରେ ବହୁତ ଭଲ ରହିଛି, ତେଣୁ ମୋର ଟିକିଏ ପଇସା ସର୍ଟେଜ୍ ରହୁଛି, ସେଥିପାଇଁ ମୁଁ 100 ଟଙ୍କା ଦେବାକୁ ଚାହୁଁନି। 100 ଟଙ୍କା ଜାଗାରେ ମୁଁ ଆଉ କିଛି ଦୂରକୁ ଦୂର ସ୍ଥାନ ବୁଲିପାରିବି, ଆଉ ଆପଣଙ୍କ ଆଗରେ ମୁଁ ତା'ର ଭିଡ଼ିଓ ରଖିପାରିବି। ମୁଁ ଏବେ ସେ ଉପରେ ରହିଛି, ଆପଣ ମୁଡ଼ିଲେ ସେ ଚାଲିବ। ଦେଖିପାରୁଛନ୍ତି ସମୁଦ୍ରର ଢେଉ କେତେ ବଡ଼ ବଡ଼ ସବୁ ରହୁଛି, ଢେଉ ଗୁଡ଼ା ତାର ମାଡ଼ି ଆସୁଛି, ଦେଖିପାରୁଛନ୍ତି। ଏଠାରେ ପୁରୀରୁ ଚନ୍ଦ୍ରଭାଗାରେ ବହୁତ ବଡ଼ ବଡ଼ ଢେଉ ମଧ୍ୟ ଆସିଥାଏ, ତା'ଠାରୁ ବଡ଼ ଢେଉ ଏଠି ଦେଖିବାକୁ ମିଳିଥାଏ।